କିଏ ରେ ସୁଭାନ କି? ହେଇ ଦେଖ ସୁଭାନ ଗାଧେଇ ସାରିଲାଣି। ସବୁ ଯାଏ ତାକୁ ଗାଧେଇ ଦେଲେ। ହେଇ ଦେଖ କେମିତିଆ ନାଚ କରୁଛି ଦେଖ। ହେଇ ହଁ ଇଏ କଣ ଟିକି ନୂଆ ବୋଉ? ଆରେ ରେ ଟିକି ନୂଆ ବୋଉ ଇଏ କିଏ ରେ? ହେ ରେ ସୁଭାନ ହେ ନାଚ ନାଚ ଦେଖ। ହେଇ କେମିତି ଦେଖ ଡ୍ୟାନ୍ସ କରୁଛି ଦେଖ। ହେଇ ହଁ ଡ୍ୟାନ୍ସର ହବ ଆଉ। ଆରେ ଡ୍ୟାନ୍ସର ହବ କିରେ? କିରେ ଡ୍ୟାନ୍ସର କି? ଆରେ ସୁଭାନ ମୋର ଡ୍ୟାନ୍ସର। ସୁଭାନ ବାପାରେ ହେ ହେ କଣ ହେଇଛି ରେ? ଭଲ ଲାଗୁଛି ଭଲ ଲାଗୁଛି ଭଲ ଲାଗୁଛି। ଆମର ଆଉ ଗାଧେଇବ? ନା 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 ଥାଉ ଆଜି ଥଣ୍ଡା ଧରିବ। କଣ ହେଇଛି? ଏଇ ଏଇ କଣ ହେଇଛି ବାପା? ଆଉ ଗାଧେଇବୁ? ଆଉ ଗାଧେଇବୁ? ହଁ ଆଉ ଗାଧେଇବୁ? ଓହୋ ମୋ ପାଖକୁ ଆସିବୁ ନା ଗାଧେଇବୁ ଆଉ? ହଁ ହଁ ହେଇରେ ଇଏ କିଏ ରେ?